ନମସ୍କାର ମା ମାନେ। ଆପଣ ମାନେ ଭଲ ଅଛନ୍ତି? ଆପଣ କେମିତି ଅଛନ୍ତି? ଆପଣ ଭଲ ଅଛନ୍ତି? ଖୁବ ଭଲ ଅଛି। Thank you. କୁହନ୍ତୁ ମା, ମିଶନ ଶକ୍ତି କାମ କେତେ ଚଳୁଛି? କଣ କଣ କରୁଛି? ଆମେ ଲିଡର୍ସ ପ୍ଲସ୍ ଏଣ୍ଟରପ୍ରେନର, କାରଣ ଆମେ ଉଦ୍ୟୋଗୀ ହେଇସାରିଛୁ। ସେସବୁ ଶ୍ରେୟ ଯାଉଛି ଆପଣଙ୍କୁ। ଆପଣ ପ୍ରତ୍ୟେକ ପଞ୍ଚାୟତକୁ ମିଶନ ଶକ୍ତି ଭବନ ଯୋଗେଇଛନ୍ତି। ଯଦି ଆମେ ଏତିକି କାମ ପାଇଛୁ ଆପଣମାନଙ୍କ ପାଇଁ, ଆଉ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ। ଆମର 5ଟି ସଚିବ ପାଣ୍ଡିଆ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ମିଶନ ଶକ୍ତି ମହାସଂଘ ତରଫରୁ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆମର ବାପା ମା ହଉଛନ୍ତି ଜନ୍ମଦାତା, କିନ୍ତୁ ଆପଣ ଆମର କର୍ମଦାତା। ଆଗକୁ ଆହୁରି ମା ମାନଙ୍କ ପାଇଁ କାମ କରିବୁ ଆଉ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ନିଶ୍ଚିନ୍ତ ସାକାର କରିବୁ। ଧନ୍ୟବାଦ ସାର୍। ଧନ୍ୟବାଦ ମା। ବ୍ୟାଙ୍କର ଋଣ ମାଧ୍ୟମରେ ଆମମାନଙ୍କୁ ଯେଉଁ ଭାବରେ ସହଯୋଗ କରିଛନ୍ତି, ବିନା ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଋଣ ଛାଡ଼ କରିଛନ୍ତି, ସେଥିପାଇଁ ଏସ୍ଏଚଜି ମା ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ମତେ ଏତେ ଖୁସି ଲାଗୁଛି, ମୁଁ ମାନେ ଭାବିନଥିଲି ଯେ ଆଜି ଆସି ମୁଁ ଏଠି ଠିଆ ହେଇ ମତେ କହିପାରିବି ବୋଲିକି। କିନ୍ତୁ ଆଜି ଆମେ ଏତେ ଆଗକୁ ଆସୁଛୁ, ମାନେ ମୁଁ ନିଜକୁ ମୁଁ ବିଶ୍ୱାସ କରିପାରୁନି ଯେ ମୁଁ ଆଜି ଠିଆ ହେଇଛି ବୋଲିକି। ତ ସେଥିପାଇଁ ସାର୍ଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ। ଧନ୍ୟବାଦ ମା। କୁହନ୍ତୁ ମା ମାନେ, ଆପଣ ମାନଙ୍କୁ କିଛି ସାହାଯ୍ୟ ଓଡ଼ିଶା ବାହାରକୁ ଯିବା ପାଇଁ ଚାହୁଁଛି, ଏକ୍ସପୋଜର ଭିଜିଟ୍ ଆଉ ଟ୍ରେନିଂ। ସାର୍, ଆମେ ଆଉ ଗୋଟେ ଚାହୁଁଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଛୋଟ ମିନି ଫ୍ୟାକ୍ଟ୍ରି ତିଆରି କରିବା ପାଇଁ। ହବ ମା, ହବ। Thank you. ଆଉ ଆପଣଙ୍କର ଗିଫ୍ଟ ଦେଇଥିବାରୁ ଆମେ ମାନେ ଜିଲ୍ଲା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର ମା, ମୁଁ ବହୁତ ଖୁସି ଆପଣଙ୍କୁ